କିଛି ସମୟ ପୂର୍ବରୁ ହାତୀ କୂଳକୁ ଯାଇଥିଲା, ଯାହା ଫଳରେ ସେଠି ଟିକେ ରହିଯାଇଛି, ହାତୀଟି ମଝିରେ ରହିଯାଇଛି, ଯାହାଫଳରେ ସେ ପୁନର୍ବାର ଏଠିକି ଆସିବା ପାଇଁ ଆସୁଛି। ଯାହା ମୋଟାମୋଟି ଭାବରେ ଜଣାପଡ଼ୁଛି, ଉଭୟ ପାର୍ଶ୍ୱ ଯୋଉ ବ୍ରିଜରେ ଅଧିକ ସଂଖ୍ୟାର ଲୋକ ରହିଯାଉଛନ୍ତି, ବ୍ରିଜରେ ଅଧିକ ସଂଖ୍ୟାର ଲୋକ ରହିଥିବାରୁ ହାତୀଟି ଘାବରି ଯାଉଛି। ହାତୀରେ ଯେହେତୁ ଅଧିକ ଲୋକ ରହିଯାଉଛନ୍ତି, ସେ ନିଜକୁ ସୁରକ୍ଷିତ ଭାବୁନି, ସେଥିପାଇଁ ହାତୀରେ କୂଳକୁ ଯିବା ପରିବର୍ତ୍ତେ ଆହୁରି ମଝିକି ଚାଲି ଆସୁଛି। ଆମେ କହିପାରିବା ପ୍ରଶାସନ ଯଦି ଏହି ସମୟରେ ଯଦି ବ୍ରିଜର ଉଭୟ ପାର୍ଶ୍ୱରୁ କିଛି ଲୋକମାନଙ୍କଠୁ ବାହାର କରନ୍ତା, ଲୋକମାନଙ୍କଠୁ କିଛି ଜାଗାକୁ ଯଦି ପରିଷ୍କାର କରନ୍ତା, ତେବେ ହାତୀକି ଉଦ୍ଧାର କରିବାର ସମ୍ଭବ ହେଇପାରନ୍ତା। ଯେହେତୁ ଲୋକର ସଂଖ୍ୟା ଯଦି ଅଧିକ ରହୁଛି, ଲୋକମାନେ ଅଧିକ ଗହଳି ଲାଗି ରହିଛି, ସେଥିପାଇଁ ହାତୀରେ ନିଜକୁ ସୁରକ୍ଷିତ ମଣୁନି। ସେପଟେ ବନ ବିଭାଗ ସ୍ଥାନୀୟ ବାସିନ୍ଦାଙ୍କ ତରଫରୁ ହାତୀକି କିଛି ଖାଦ୍ୟ ଦିଆଯାଇଥିଲା, କଦଳୀ ମାଧ୍ୟମରେ କଦଳୀ ପତ୍ର କିଛି ଖାଦ୍ୟ ଦିଆଯାଇଥିଲା, କୂଳକୁ ସେ ଯେତେବେଳେ ପହଞ୍ଚିଥିଲା, କିନ୍ତୁ ହାତୀରେ ପୁନର୍ବାର କୂଳକୁ ଆଉ ଉପରକୁ ଉଠିବା ପରିବର୍ତ୍ତେ ପୁଣି ମଝି ଯୋଉ ଜାଗାରେ ସେ ଆସିଥିଲେ, ଯୋଉ ଜାଗାରେ ହିଁ ସେ ଫସିକି ରହିଥିଲା, ସେଇ ଜାଗାକୁ ସେ ପୁନର୍ବାର ଚାଲି ଆସିଛି। ଯାହା ଜଣାପଡ଼ୁଛି, ହାତୀଟି ବୋଧହୁଏ ଯେପର୍ଯ୍ୟନ୍ତ ଉଦ୍ଧାର କରା ନଯାଇଛି, ହାତୀଟି ସେପର୍ଯ୍ୟନ୍ତ ସେ ସେଇ ଜାଗାରେ ହିଁ ରହିବ। ଯାହା ଆମେ ମାନେ ଆଲୋଚନା କରୁଥିଲୁ, ଦମପଡ଼ା ବନଖଣ୍ଡ ଅଧିକାରୀଙ୍କ ସହ ଯାହା ଆଲୋଚନା କରୁଥିଲୁ, ସେ ଯାହା ପ୍ରତିଶ୍ରୁତି ଦେଉଥିଲେ ଯେ ଯେହେତୁ ଗହଳି ରହିଛି ଦିନ ସମୟ, ସେଥିପାଇଁ ହାତୀଟି ଜଙ୍ଗଲ ପାଖକୁ କି ମହାନଦୀର ସେ ଉପର ପାଖକୁ ଯିବା ପାଇଁ ଯିବା ନାହିଁ। ଯେତେବେଳେ ସନ୍ଧ୍ୟା ହେଇଯିବ ସେ ଅଟୋମେଟିକାଲି ସେ ନିଶ୍ଚିତ ଭାବରେ ଯିବ, ସେଥିପାଇଁକି ଆମେ ଯେଉଁ ପରିମାଣ ମାନେ ଯେତିକି ଉଦ୍ଧାର କରାଯିବ ସେ ନେଇକି ଆମେ ମଧ୍ୟ ଉଦ୍ଧାର କିଭଳି ପ୍ରୋସେସ୍ କରାଯିବ, ଉଦ୍ଧାର କାର୍ଯ୍ୟକୁ କିଭଳି ତ୍ୱରାନ୍ୱିତ କରାଯିବ ସେ ନେଇ ମଧ୍ୟ ଆମେ ପ୍ରକ୍ରିୟା ଆରମ୍ଭ କରିଛୁ। ଯଦି ଆମେ ଦେଖିବା ଯେ ଦୀର୍ଘ ଘଣ୍ଟା ଏହା ଭିତରେ ଦୀର୍ଘ ଘଣ୍ଟା ବିତିଗଲାଣି, ଦୀର୍ଘ ସମୟ ବିତିଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ସମ୍ଭବ ହେଇପାରୁନାହିଁ।